ଓଡ଼ିଶାର ଦେଓମାଳି କେଉଁଠି? ଓଡ଼ିଶା ରେଭିନ୍ୟୁ ଖାତାରେ ନାହିଁ ଦେଓମାଳିର ନାଁ, ବନ ବିଭାଗ ମାନଚିତ୍ରରେ ନାହିଁ ଦେଓମାଳିର ନାଁ। ବିଧାନସଭାରେ ଏହା ହେଉଛି ମନ୍ତ୍ରୀଙ୍କ ଉତ୍ତର। ତେବେ କୁଆଡ଼େ ଗଲା ଦେଓମାଳି? ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆରେ ଆନ୍ଧ୍ରର ଅନୁପ୍ରବେଶକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏବେ ବିଧାନସଭାରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଉତ୍ତର ଅନେକ ପ୍ରଶ୍ନ ଛିଡ଼ା କରିଛି। କୋଟିଆରେ ରାସନ କାର୍ଡ ବାଣ୍ଟିବାଠାରୁ ଆରମ୍ଭ କରି ଆନ୍ଧ୍ରର ବିଭିନ୍ନ ସରକାରୀ ଯୋଜନା ବଣ୍ଟା ହେବାର ନଜିର ରହିଛି। ସୀମାନ୍ତରେ ଆନ୍ଧ୍ରର ଅଫିସର ଦାଦାଗିରି କରୁଛନ୍ତି, ସୀମାରେ ଜବରଦଖଲ କରୁଛି ଆନ୍ଧ୍ର। ଏବେ ଦେଓମାଳି ପର୍ବତ, ଦେଓମାଳି ପର୍ବତର ବର୍ତ୍ତମାନ ରେଭିନ୍ୟୁ ଷ୍ଟାଟସ୍ ଟିକେ ଜାଣିବାକୁ ସାର୍ ପଡ଼ିବ। ଯାହା ଜଣାପଡ଼େ ସାର୍, ଆମ ପାଖରେ ଯେଉଁ ରିପୋର୍ଟ ଅଛି, ଦେଓମାଳି ପର୍ବତ ରେଭିନ୍ୟୁ ଡିପାର୍ଟମେଣ୍ଟ ଖାତାରେ ନାହିଁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ଖାତାରେ ବି ନାହିଁ। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସବୁ ଜାଣି କାହିଁକି ଏପରି ଉତ୍ତର ରଖୁଛନ୍ତି? ଦେଓମାଳି ପର୍ବତ ଯଦି ଓଡ଼ିଶା ରେଭିନ୍ୟୁ ଖାତାରେ ନାହିଁ କି ବନ ବିଭାଗ ମାନଚିତ୍ରରେ ନାହିଁ, ତେବେ ଗଲା କୁଆଡ଼େ? ଏହାର ଉତ୍ତର ଦେବେ କି ରାଜ୍ୟ ସରକାର? ଦୁର୍ଭାଗ୍ୟର କଥା କ'ଣ, ଦେଓମାଳି ଯଦି ଓଡ଼ିଶାର ମାନଚିତ୍ରରେ ନାହିଁ, ରେଭେନ୍ୟୁ ମାନଚିତ୍ରରେ ନାହିଁ, ତାହେଲେ କ'ଣ ଆଉ ସେ ପାକିସ୍ତାନର ମାନଚିତ୍ରରେ ଅଛି ନା ପୃଥିବୀ ବାହାରେ ଅଛି? ଓଡ଼ିଶା ସରକାର ଆନ୍ଧ୍ରକୁ ଦେଓମାଳି ଏବଂ ସେ ଅଞ୍ଚଳରେ ଥିବା ଯେତିକି ଆମର ଖଣି ଅଞ୍ଚଳ ଏବଂ କଟିଆ, ଆମର କଟିଆର ଯେଉଁ 28ଟା ଗ୍ରାମ ରହିଛି, ସେ ଗ୍ରାମକୁ ବୋଧେ ସେମାନେ ଆନ୍ଧ୍ରପ୍ରଦେଶକୁ ଦେବା ପାଇଁ ସନ୍ଧି କରିଛନ୍ତି। ଆଦି ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ତାଙ୍କ ପାଖେ କିଛି ରିପୋର୍ଟ ନାହିଁ, ଆମ କଟିଆ ଦେଓମାଳି ମାନଚିତ୍ରଟା ଆମ ଓଡ଼ିଶା ମାନଚିତ୍ରରେ ନାହିଁ ବୋଲି କହୁଛନ୍ତି। ତାହେଲେ ଏଠି ସିଧାସଳଖ ଜଣାପଡ଼ୁଛି ଯେ ଆମ କଟିଆ ଏବଂ ଦେଓମାଳିଟାକୁ ଆନ୍ଧ୍ରକୁ ଟେକି ଦେବା ପାଇଁ ବୋଲିକି ଚାହୁଁଛନ୍ତି ଆମ ଓଡ଼ିଶା ସରକାର। ଆମର ପଟାଙ୍ଗୀ ତାଡ଼ିବାଲସା ରାସ୍ତାଟି 1945 ମସିହାର ନକ୍ସାରେ ଇଂରେଜ ସରକାର ଓଡ଼ିଶା ଭିତରେ ରଖିଥିଲେ, ତେଣୁ ସେଇ ପର୍ଯ୍ୟନ୍ତ ଓଡ଼ିଶାର ଏରିଆ। ବାକି ରହିଲା ଦେଓମାଳି ଉପରେ ଆନ୍ଧ୍ରପ୍ରଦେଶ କୌଣସି ଆଇନ ଅଦାଲତରେ ଯାଇକରି ଦାବି କରିନାହିଁ। ତାର ଯେଉଁ ପ୍ରାୟ 60 ଜଣ ଅଫିସର ଦେଓମାଳି ଆସିଥିଲେ ଏବଂ ଯାହାକୁ କୋରାପୁଟ ଜିଲ୍ଲା ପ୍ରଶାସନ କହିଲା ଯେ ସେମାନେ ପିକନିକ୍ କରିବାକୁ ଆସିଥିଲେ, ତେଣୁ ତାଙ୍କର ମନ୍ଦ ଉଦ୍ଦେଶ୍ୟର ସମ୍ଭାବନା ରହିଛି। ବାକି ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁଟା ପବିତ୍ର ବିଧାନସଭା ଗୃହରେ କହିଛନ୍ତି, କୋଉଟା କୋଉ ଅଞ୍ଚଳ ଫରେଷ୍ଟ ମ୍ୟାପ୍ରେ ଅଛି କି ନାହିଁ ସେଟା ତ ଆମର ଜାଣିବାର ବାଟ ନାହିଁ। ରେଭିନ୍ୟୁ ନକ୍ସା ପାଇଁ ଗୋଟେ ଭୂ ନକ୍ସା ଅଛି ୱେବସାଇଟ୍, ଆମେ ସେଥିରୁ ଦେଖିପାରିଥାନ୍ତୁ, ଏଟା ଅନସର୍ଭେଡ୍ ଏରିଆ। 4-5 ମାସ ତଳେ ଆନ୍ଧ୍ରର 30 ଅଧିକ ଅଧିକାରୀ ଦେଓମାଳି ଆସିଥିଲେ ବୁଲିବା ପାଇଁ, ପିକନିକ୍ କରିବା ପାଇଁ, ଖଣି ଖାଦାନରେ ଭରା ଦେଓମାଳି। ସେତେବେଳେ କୋରାପୁଟ ଜିଲ୍ଲାପାଳ କହିଥିଲେ ଦେଓମାଳି ଏହିପରି ବୁଲିବାକୁ ଆସିହେବ। ଆନ୍ଧ୍ରର ଅଧିକାରୀ ଏପରି ଆସିବା ପଛରେ ଥିଲା କି ମନ୍ଦ ଉଦ୍ଦେଶ୍ୟ? ଦେଓମାଳିରେ ପର୍ଯ୍ୟଟନର ବିକାଶ ପାଇଁ SHG ଗ୍ରୁପକୁ ନିୟୋଜିତ କରିଛି ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ଭଲମନ୍ଦ କଥା ବୁଝୁଛନ୍ତି ସେମାନେ, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି ଏହି ଗ୍ରୁପ। ଯାତ୍ରୀମାନଙ୍କଠାରୁ ଟିକସ ମଧ୍ୟ ଆଦାୟ କରାଯାଉଛି। ଦେଓମାଳି ଓଡ଼ିଶାର ଉଚ୍ଚତମ ଶୃଙ୍ଗ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ ଉଲ୍ଲେଖ କରାଯାଇଛି। ଏହା ସତ୍ତ୍ୱେ ମନ୍ତ୍ରୀଙ୍କ ଏପରି ଉତ୍ତର ରାଜନୈତିକ ବିବାଦ ତିଆରି କରିଛି। ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ରାଜ୍ୟର ସ୍ଥିତି, ଅବସ୍ଥିତି, ଭୌଗୋଳିକ ପରିସ୍ଥିତି ସମ୍ପର୍କରେ ଜାଣିନାହାନ୍ତି। କାରଣ ଦେଓମାଳି ହେଉଛି ସର୍ବବୃହତ ଶୃଙ୍ଗ ଆମ ଓଡ଼ିଶାର, କିନ୍ତୁ ଦେଓମାଳି ରାଜ୍ୟ ସରକାରଙ୍କର ଖାତାରେ ନାହିଁ କିମ୍ବା ବିଭାଗରେ ନାହିଁ କିମ୍ବା ରାଜ୍ୟ ସରକାରଙ୍କର ମନ୍ତ୍ରୀଙ୍କ ପାଖରେ ସୂଚନା ନାହିଁ ଦେଓମାଳିର ଅବସ୍ଥିତି ସମ୍ପର୍କରେ। ଏଇଟା ଆଠୁ ଆଉ କଦର୍ଯ୍ୟ ଉତ୍ତର ବା ଦୁଃଖଦାୟକ ଉତ୍ତର ଆଉ କିଛି ନାହିଁ। ରେଭିନ୍ୟୁ ମ୍ୟାପ୍ରେ ଦେଓମାଳି ନାହିଁ, ୟାଠୁ ବଡ଼ ଲଜ୍ଜାଜନକ ବିଷୟ କ'ଣ ହେଇପାରେ? ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଦେଖନ୍ତୁ ଯେ ରାଜଧାନୀ ଭୁବନେଶ୍ୱର ଓଡ଼ିଶାରେ ଅଛି କି ନାହିଁ। ନିଜର ପ୍ରାକୃତିକ ପରିବେଶ ପାଇଁ ସୁପରିଚିତ ଦେଓମାଳି ପର୍ବତ ବିଷୟରେ କେବଳ ପାଠପଢ଼ା ବହିରେ ସୀମିତ ରହିବା ପରି ମନେ ହେଉଛି। ଓଡ଼ିଶାର ଏହି ପର୍ବତକୁ କାଗଜପତ୍ରରେ ଆନ୍ଧ୍ର ଦଖଲ କରିନାହିଁ ତ? ଓଡ଼ିଶା ସୀମାରୁ ଦେଓମାଳିକୁ ଆନ୍ଧ୍ର ଛଡ଼ାଇ ନେଇ ନାହିଁ ତ? କାହିଁକି ଆନ୍ଧ୍ର ଆଗରେ ରାଜ୍ୟ ସରକାର ହାତ ଟେକି ଦେଉଛନ୍ତି? କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।